ଦେଖ ଦେଖ ଏ ପିଲାଟା କିପରି ତଳେକୁ ଓହ୍ଲେଇବ ନା। କେମିତି ଓହ୍ଲେଇବୁ ଧନ, କେମିତି ଓହ୍ଲେଇବୁ, କେମିତି ଓହ୍ଲେଇବୁ, କେମିତି କେମିତି ଓହ୍ଲା ଓହ୍ଲା ଓହ୍ଲା, ଓହ୍ଲଉନୁ, ଓହ୍ଲା ଟିକେ ତଳେ, ଓହ୍ଲେଇବୁନି, ଓହ୍ଲେଇଲା ଓହ୍ଲେଇଲା ଓହ୍ଲେଇଲା। ଖଟରୁ ଓହ୍ଲେଇବା ସେ ଆଜି ଠାକୁ ବାବା ଶିଖେଇବେ। ଓହ୍ଲା ଓହ୍ଲା ଓହ୍ଲା, ଖଟରୁ କେମିତି ଓହ୍ଲାନ୍ତି, ଓହ୍ଲାଉନ। ଦେଖ କୋଉଭଳି ଭାବରେ ଠାକୁ କୋଉଭଳି ଭାବରେ ଠାକୁ ଆମର କ'ଣ କରୁଛନ୍ତି। ଜେଜେମା ଜେଜେମା ଖାଆନ୍ତି ଠାକୁ, ଏ ଠାକୁ ଠାକୁ ବାବା ଜେଜେମା, ଏ ବାବା।